ନିଶ୍ଚିତ ଭାବରେ ଆଜି ଆମର ରାଜ୍ୟ ସଭାପତି ମନମୋହନ ଭାଇଙ୍କର ପୁନର୍ବାର ନିର୍ବାଚିତ ହେବାର ନିଶ୍ଚିତ ହୋଇଯାଇଛି। କାହିଁକିନା ସେ ଜଣେ ହିଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ଆସନ୍ତାକାଲି ଡିକ୍ଲେୟାର ହେବ। ଆଉ ଯେଉଁ ଶୀର୍ଷ ନେତୃତ୍ୱ ଯେଉଁ ଡିସିସନ୍ ନେଇଛନ୍ତି ଯେ ମନମୋହନ ଭାଇଙ୍କୁ ପୁନର୍ବାର ସଭାପତି କରିବା ପାଇଁ ଯେଉଁ ଡିସିସନ୍ ନେଇଛନ୍ତି ଅତ୍ୟନ୍ତ ଖୁସିର ବିଷୟ। ମୁଁ ବହୁତ ଖୁସି ଯେହେତୁ ଆମର ତାଙ୍କର ସାଂଗଠନିକ ଦକ୍ଷତା ଯୋଗୁଁ ଆମ ସରକାର ବି ଓଡ଼ିଶାରେ ହେଇଛି ଏବଂ ଆମର 21ରୁ 20 MP ବି ଜିତି ପାରିଛନ୍ତି। ତାଙ୍କର ସୁଦୃଢ଼ ସାଂଗଠନିକ ଦକ୍ଷତା ଯୋଗୁଁ ସମ୍ଭବ ହୋଇଛି। ଏହା ନିଶ୍ଚିତ ଭାବରେ ସମସ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏହା ନିଶ୍ଚିତ ଭାବରେ ଖୁସି ଦେଉଛି ଏବଂ ସମସ୍ତେ ବହୁତ ଖୁସି ଅଛନ୍ତି। ଏଥିରେ କୌଣସି ଦ୍ୱିମତ ନାହିଁ। ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ। ଆଗାମୀ ଦିନରେ ସଂଗଠନ ଆହୁରି ସୁଦୃଢ଼ ହେବ। ଆଗାମୀ ଦିନରେ ଆମ ଭାରତୀୟ ଜନତା ପାର୍ଟି ସରକାର ବାରମ୍ବାର ହେବ ଏବଂ ଆଗାମୀ ଯେଉଁ ସବୁ ନିର୍ବାଚନ ଆସୁଛି ଆଗକୁ ପଞ୍ଚାୟତ ନିର୍ବାଚନ ହେଉ କି ଯେକୌଣସି ନିର୍ବାଚନ ହେଉ, ସାଧାରଣ ନିର୍ବାଚନ ହେଉ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯଶସ୍ୱ ବୃଦ୍ଧି ହେବ ଏବଂ ବାରମ୍ବାର ସରକାର ଗଠନ କରିବାରେ ନିଶ୍ଚିତ ଭାବରେ ସଫଳ ହେବ। ଏଭଳି କାର୍ଯ୍ୟକର୍ତ୍ତାଙ୍କୁ ଯଦି ଦାୟିତ୍ୱ ଦିଆଯାଏ, ରାଜ୍ୟର ସଭାପତି ଭାବରେ ଗଠନ ଦିଆଯାଏ ଦାୟିତ୍ୱ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେବ।